ଗୋଟିଏ ପଟେ ଯାତାୟତ ସୁବିଧା ପାଇଁ ରାସ୍ତା ନିର୍ମାଣ ହେଉଛି, ଆଉ ଅନ୍ୟପଟେ ରାସ୍ତା ତିଆରି ନାଁରେ ବିନା ଅନୁମତିରେ ଲୋକଙ୍କ ଜମିରୁ ମାଟି ଖୋଳାଯିବା ସହିତ ମୂଲ୍ୟବାନ ଗଛ କଟା ହେଉଥିବା ଅଭିଯୋଗ ହେଉଛି। ହେଲେ କେନ୍ଦୁଝର ବୀରକଳା ପଞ୍ଚାୟତର ମୋଟୁଦା ଗାଁରେ ହୋଇଥିବା ଏହି ଅଭିଯୋଗ ସମ୍ପର୍କରେ ପ୍ରଶାସନ ନିକଟରେ କିଛି ଖବର ନାହିଁ। ନିର୍ମାଣ ନାଁରେ ଚାଲିଛି ଅବାଧ ଗଛ କଟା। କେନ୍ଦୁଝର ଜିଲ୍ଲା ବୀରକଳା ପଞ୍ଚାୟତର ମୋଟୁଦା ଗାଁରେ ରାସ୍ତା ତିଆରି ବେଳେ ଲୋକଙ୍କ ଜମିରେ ଦେଖିବାକୁ ମିଳିଛି 10 ଫୁଟ ଗଭୀରର ଗାତ। ଠିକା ନେଇଥିବା ମୋଣ୍ଟେ କାର୍ଲୋ କମ୍ପାନୀ ସ୍ଥାନୀୟ ଲୋକଙ୍କ ଜମିରେ ଥିବା ବହୁ ମୂଲ୍ୟବାନ ଗଛ କାଟି ପକାଇଛି ଏବଂ ଜମି ଖୋଳି ସେଠାରୁ ମାଟି ନେଇ ରାସ୍ତା ତିଆରି କରୁଥିବା ଅଭିଯୋଗ ହୋଇଛି। ଏ ସବୁ କାମ ବିନା ଅନୁମତିରେ ମୋଣ୍ଟେ କାର୍ଲୋ କମ୍ପାନୀ ଜୋର ଜବରଦସ୍ତ କରୁଥିବା ଅଭିଯୋଗ ହୋଇଛି। ମାଟି ଆମେ ତ ଜାଣୁ ଏନ୍ଏଚ୍ରେ ଇଏ ଭରିବା ପାଇଁ ମାଟି ଏଠି ନିଆ ହେଉଛି ନା ଆଜ୍ଞା, ସେମିତି କିଛି ନାହିଁ। ଆମେ ନିରୀହ ଆଦିବାସୀ, ଏଠି ଜମି ଖୋଳିଦେବୁ କି କରିବୁ ଇଏ ବୋଲି ସେ ମାଟି ନେଇଯାଉଛି, ଆଉ କିଛି କ୍ଷତିପୂରଣ କିଛି ନାହିଁ। ଦେଖୁନାହାନ୍ତି ଆପଣ 20-30 ଫୁଟ ଲେଖା ଗାଡ଼ିଆ କରୁଛି, ଯେଉଁଠିକି ଏଠି ଛୁଆପିଲା ପଡ଼ିଲେ ମରିଯିବେ କି ଗାଈ ଗୋରୁ କି ଆମର ଏଠି ହାତୀ ଚଳ ପ୍ରଚଳ ଜାଗାରେ ହାତୀ ପଡ଼ିଲେ ବି ମରିଯିବ। 315 ନମ୍ବର ଜାତୀୟ ରାଜପଥ ରିମୁଳିରୁ କୋଇଡ଼ା ପର୍ଯ୍ୟନ୍ତ ପ୍ରାୟ 43 କିଲୋମିଟର ରାସ୍ତା ନିର୍ମାଣ ହେଉଛି। ପୂର୍ବରୁ ସିଙ୍ଗଡ଼ା ଓ ବିଞ୍ଝାର ବାହାଲ ରାସ୍ତା ନିର୍ମାଣ କରୁଥିବା ଠିକା ସଂସ୍ଥା ମଧ୍ୟ ବେଆଇନ ଭାବେ ଜଙ୍ଗଲ ଓ ଆଦିବାସୀଙ୍କ ଜମିରେ କ୍ୟାମ୍ପ କରିଥିବା ଯୋଗୁଁ ଏନ୍ଜିଟି ଜୋରିମାନା କରିଥିଲେ। ଏବେ ମାଟି ଉଠାଇବା ପାଇଁ କମ୍ପାନୀ ଅନୁମତି ନେଇନଥିବା ବେଳେ ଏ ସମ୍ପର୍କରେ ଅବଗତ ନଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ତେବେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ନାଇଁ ସେଇଟା ଆମର ଯେଉଁଟା କାମ ଚାଲିଛି ଏନ୍ଏଚ୍ କାମ, ସେଇଟା ମଣ୍ଟକାଲର ତାଙ୍କର ପରମିସନ ନେଇ ଗୋଟେ ଜାଗାରେ କରୁଛନ୍ତି। ଯଦି ଏଇଟା ଇଲିଗାଲ କାମ ଚାଲିଥିବ ବୋଲି ଆପଣ କହୁଛନ୍ତି, ମୋ ନଜରକୁ ଆସିନି। ମୁଁ ବର୍ତ୍ତମାନ ତଦାରଖ କରିକି ତହସିଲଦାରଠୁ ଷ୍ଟାଚ୍ୟୁଟର ସବୁ ମଗାଯିବ ଆକ୍ଚୁଆଲି କ'ଣ ହେଇଛି ଘଟଣା। ରାସ୍ତା ନିର୍ମାଣ ଆଳରେ ନଷ୍ଟ ହେଉଛି ଜିଲ୍ଲାର ସବୁଚିମା ଓ ପରିବେଶ। ଆଗକୁ ସ୍ଥିତି ଅସମ୍ଭାଳ ହେବା ପୂର୍ବରୁ ପ୍ରଶାସନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହେଉଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।